ଏଥିରେ ଥିବା ଗଣିତର ସମସ୍ୟା ସମାଧାନ କରିବାକୁ ପଡ଼ିବ ଖେଳନା ଉପରେ ଲେଖାଥିବା ସମସ୍ୟାଟି ଏମିତି ଅଛି ଗୋଲୁ ତାକୁ ସମାଧାନ କରିବା ପାଇଁ ବହୁ ଚେଷ୍ଟା କରିଛି କିନ୍ତୁ ତାହାର ଉପାୟ ବାହାର କରିପାରିଲା ନାହିଁ ଶେଷରେ ଥକି ଯାଇ ସେ ନିଜର ସାଙ୍ଗ ଶେର ଖାଁର ସାହାଯ୍ୟ ନେବା ପାଇଁ ଭାବିଲା ଶେର ଖାଁ ମୁଁ ବଜାରରୁ ଏହି ଖେଳନାଟି କିଣିଲି কিন্তু চলাইব মতো এ উপরে লেখাতিবা গণিতর সমস্যা সমাধান করা পড়ব যদি মতে মতো এর সমাধানের সাহায্য করবু তাহলে আমি দুহে মিশিয়ে এই খেলা খেলা পোলু শেয়ার খাঁ কু কহিলা ঠিক আছে চাল আমি এ সমাধান পাই চেষ্টা করিবা। এঠারে বহুত সংখ্যা লেখা যাইছি। এবং মঝি কেবল গোটিয়ে শূন্যস্থান রয়েছে ଦେଖଗଲୁ ପ୍ରଥମେ ଆମେ ଏହି ସଂଖ୍ୟା ଗୁଡ଼ିକୁ ଦେଖିବା ଏହି ଲାଇନ୍ରେ ଗୋଟିଏ ପଟେ ଶେଷରେ ଦୁଇ ସଂଖ୍ୟା ରହିଛି ଏବଂ ଅନ୍ୟପଟେ ଶେଷରେ ଶତକ ସଂଖ୍ୟା ରହିଛି ଏହି ଲାଇନ୍ର ଗୋଟିଏ ପଟେ ଶେଷରେ ଚାରି ସଂଖ୍ୟା ରହିଛି ଏବଂ ଅନ୍ୟପଟେ ଶେଷରେ ଦୁଇଶହ ସଂଖ୍ୟା ରହିଛି ଏବଂ ଏହି ଦୁଇ ଲାଇନ୍ ମଝିରେ ଗୋଟିଏ ହିଁ ଶୂନ୍ୟ ସ୍ଥାନ ରହିଛି যদি আমি মিছাণ ফেডাণ প্ৰক্ৰিয়া প্ৰয়োগ কৰি দেখিবা তেবে কোন এমি সংখ্যা পাই নাই যা এই দুই লাইন মাজেৰে থকা শূন্যস্থানেৰে সমান ভাৱেৰে লেখিপাৰ হি পাৰে আমি এই শূন্যস্থান এক সংখ্যা কু এমি লেখিবা কি শূন্য স্থান লেখি থকা সংখ্যা এটা বাকী সংখ্যাগুড়িক একমচহ জড়িত শেখা গোলুকু কহিলা তাহলে এবার আমি কম করা গোলু উদাস শের্ খাঁ কু পচার দেখা গোলু যদি আমে শহে দুইরে ভাগ বা ডিভাইড করা তাহলে উত্তর হব পচাশ এবং যদি মু চারি ভাগ করুচি তেববি উত্তর হচ্ছে পচাশ শের্ খাঁ উৎসাহিত হয়ে গোলুক কহিলা ହଁ ଏବଂ ଯଦି ଆମେ ଛଅଶହକୁ ବାରରେ ଭାଗ କରିବା ତେବେ ବି ଉତ୍ତର ପଚାଶ ହିଁ ହେବ ଏବଂ ଶେଷରେ ଯଦି ଆମେ ଚାରିଶହକୁ ଆଠରେ ଭାଗ କଲେ ତେବେ ବି ଉତ୍ତର ପଚାଶ ହିଁ ହେଉଛି ଆରେ ବହୁତ ବଢ଼ିଆ ଆମକୁ ଏହି ସମସ୍ୟାର ସମାଧାନ ମିଳିଗଲା ଏହାର ଅର୍ଥ ଆମେ ଏହି ଶୂନ୍ୟ ସ୍ଥାନରେ ପଚାଶ ଲେଖିବାକୁ ପଡ଼ିବ ଗୋଲୁ ଶେର ଖାଁକୁ କହିଲା ଶେରଖାଁ ଶୀଘ୍ର ସେହି ଶୂନ୍ୟ ସ୍ଥାନରେ ପଚାଶ ଲେଖିଦେଲା ଯେମିତି ଶେରଖାଁ ସେହି ଶୂନ୍ୟ ସ୍ଥାନ ପୂରଣ କରିଦେଲା ସେହି ଖେଳନାଟି ଚାଲିବାକୁ ଲାଗିଲା ଏବଂ ଗୋଲ ଗୋଲ ବୁଲିବାକୁ ଲାଗିଲା ଶେରଖାଁ ଏବଂ ଗୋଲୁ ଦୁହିଁ ଉତ୍ସାହିତ ହୋଇ ତାଳି ମାରିବାକୁ ଲାଗିଲେ ପିଲାମାନେ କ'ଣ ତୁମେ ଗୋଲୁ ଏବଂ ଶେରଖାଁଙ୍କ ସମସ୍ୟା ସମାଧାନର ନିୟମ ଅନୁସାରେ ଏହି ଖେଳନାର ଶୂନ୍ୟ ସ୍ଥାନ ପୂରଣ କରିପାରିବ ଆପଣ ଚାହିଁଲେ ଭିଡ଼ିଓକୁ ବନ୍ଦ କରି ସାଙ୍ଗମାନଙ୍କ ସହ ମିଶି ଏହାର ସମାଧାନ ଖୋଜିପାରିବ ଏଠାରେ ପ୍ରତ୍ୟେକ ରେଖାର ଗୋଟିଏ ପଟରେ ଛୋଟ ସଂଖ୍ୟା ରହିଛି ଓ ଅନ୍ୟପଟରେ ବଡ଼ ସଂଖ୍ୟା ରହିଛି ଆମେ ପ୍ରତ୍ୟେକ ରେଖାର ଛୋଟ ସଂଖ୍ୟା ଖୋଜିବା ପାଇଁ ସେହି ରେଖାର ବଡ଼ ସଂଖ୍ୟାକୁ ଏକତିରିଶରେ ଭାଗ କରିବାକୁ ପଡ଼ିବ ଏବଂ ବଡ଼ ସଂଖ୍ୟା ଖୋଜିବା ପାଇଁ ଛୋଟ ସଂଖ୍ୟାକୁ ଏକତିରିଶରେ ଗୁଣିବାକୁ ପଡ଼ିବ ଏହି ପ୍ରକାରରେ ଆମେ ସବୁ ଶୂନ୍ୟ ସ୍ଥାନକୁ ପୂରଣ କରିପାରିବା ସାବାସ ପିଲାମାନେ ତୁମମାନଙ୍କ ଉତ୍ତର ବିଲକୁଲ ଠିକ୍ ଅଛି ପିଲାମାନେ ଏହି ଭିଡ଼ିଓରେ ଆମେ ସଂଖ୍ୟା ପ୍ୟାଟର୍ଣ୍ଣ ନମ୍ବର ପ୍ୟାଟର୍ନର ଆଉ କିଛି ମନଛୁଆଁ ଉଦାହରଣ ଦେଖିଲେ ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଆହୁରି ମନଛୁଆଁ ଉଦାହରଣ ଦେଖିବା